କଂସର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ। ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ କଂସର ପଡ଼ିଆଠାରେ ପାୱାର ସ୍ପୋର୍ଟସ୍ ଆନୁକୂଲ୍ୟରେ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ରବିବାର ଉଦ୍ଯାପିତ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ମ୍ୟାଚ୍ ଭେଟରାନ୍ ଲଳିତା ବରିହା ସହିତ ବିୟୁ ଗୁରୁଣ୍ଡିଆ ମଧ୍ୟରେ ହୋଇଥିବା ବେଳେ ଉଦ୍ଘାଟକ ଭାବେ ସମାଜସେବୀ ବିରଞ୍ଚି ନାରାୟଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳକୁ ଉଦ୍ଘାଟନ କରିଥିଲେ। ଫାଇନାଲ ମ୍ୟାଚ୍ରେ ବଗାଡ଼ିହି 7 ୱିକେଟ୍ରେ ଚମ୍ପିୟନ୍ ହୋଇଥିବା ବେଳେ ବିୟୁ ଗୁରୁଣ୍ଡିଆ ରନର୍ସ ଅପ୍ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବନପାଳ ଚୈତନ୍ୟ ଭୂମିଜ ଯୋଗଦେଇ ବିଜେତା ଦଳକୁ 8,000 ଓ ରନ୍ସ ଦଳକୁ 6,000 ପୁରସ୍କାର କରିଥିଲେ। ଶ୍ରେଷ୍ଠ ମ୍ୟାନ୍ ଅଫ୍ ଦ ମ୍ୟାଚ୍ ଏବଂ ମ୍ୟାନ୍ ଅଫ୍ ଦି ସିରିଜ୍କୁ ସିଲ୍ ପ୍ରଦାନ କରାଯାଇଥିଲା। ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ବେଣୁଧର ସ୍ୱାଇଁ, ଅନ୍ୟ ଅତିଥି ଭାବେ ବରିଷ୍ଠ ଶିକ୍ଷକ ପରେଶ୍ୱର ନାୟକ, ତ୍ରିଲୋଚନ ସାହୁ, ସିଆର୍ସିସି ଧୀରେନ୍ କୁମାର ସାହୁ, ଅବସରପ୍ରାପ୍ତ ବରିଷ୍ଠ ଟେଲିକମ୍ ଅଧିକାରୀ ସନ୍ତୋଷ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପାୱାର ସ୍ପୋର୍ଟସର ସଦସ୍ୟ କମଳ ଲୋଚନ ସାହୁ, ଅନନ୍ତ ନାୟକ, ଅରୁଣ କୁମାର ନାୟକ, ଦୁର୍ଗା କିଷାନ, ରୋହିତ ସାହୁ ମ୍ୟାଚ୍ ପରିଚାଳନା କରିଥିଲେ। କୁଞ୍ଜ ବିହାରୀ ସାମନ୍ତ ମଞ୍ଚ ପରିଚାଳନା କରିଥିବା ବେଳେ ବିକ୍ରମ ନାୟକ ଧନ୍ୟବାଦ ଦେଇଥିଲେ। ଗୁରୁଣ୍ଡିଆରୁ ଧୀରେନ୍ ସାହୁଙ୍କ ରିପୋର୍ଟ, ସୁଆସାରି ଟିଭି।